ଆସନ୍ତାକାଲି ଭୁବନେଶ୍ୱର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରେ ହେବ ଦଳୀୟ କାର୍ଯ୍ୟକ୍ରମ। ନାଗରିକତା ସଂଶୋଧନ ଆଇନକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲକ୍ଷାଧିକ ଲୋକଙ୍କ ସମାଗମ ହେବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜନତା ମଇଦାନରେ ଭୂମି ପୂଜନ କରାଯାଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ଆସନ୍ତା 28 ତାରିଖ ଅପରାହ୍ନ 2 ଘଣ୍ଟିକା ସମୟରେ ଭୁବନେଶ୍ୱର ଏ ଜନତା ମଇଦାନରେ ନାଗରିକ ସଂଶୋଧନ ଆଇନ ସମର୍ଥନରେ ଏକ ବିଶାଳ ଜନସଭା ଏଠି ଆୟୋଜନ କରାଯାଉଛି। ଏ ସଭାରେ ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଉଦ୍ବୋଧନ ଦେବେ।